कहीं गलत नुआखाई जुहार এটা হচ্ছে দিগাল ফ্যামিলি প্রবোধ ভাই ঘরর ସମସ୍ତଙ୍କଠାରୁ ବଡ଼ ଆଉ ଏଇଟା ହେଉଛନ୍ତି ତାଙ୍କର ସହଧର୍ମିଣୀ ଏବଂ ତାଙ୍କର ପୁଅ ସୁପୁତ୍ର ବଡ଼ ପୁଅ ଚିଣ୍ଟୁ ସୁପ୍ରିୟମ ଆଉ ଇଏ ହେଉଛି ଡୁଗୁ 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 ହେଉଛି ଆମର ନାତି ଆଉ ତାଙ୍କ ସହିତ ଇଏ ମୋର ଝିଅ ସୁଶ୍ରୀ ଆଉ ତାଙ୍କ ଆମ ଏ ପରିବାରର ବଡ଼ ଝିଅ ଆଉ ତାଙ୍କ ନାଁ ହେଉଛି ପ୍ରଭାନାନୀ ଆଉ ଇଏ ହେଉଛନ୍ତି ମୋର ବାପା କେସିଙ୍ଗାରୁ ଆସିଛନ୍ତି ୟାଙ୍କ ନାଁ ହେଉଛି ପ୍ରଶାନ୍ତି ପ୍ରଶାନ୍ତି ସେ କେସିଙ୍ଗାରେ ବାହା ହେଉଛନ୍ତି ଏ ହେଉଛନ୍ତି ମୋର ଆମ ଶାଶୁ ମା ଆଉ ସେ ବହୁତ ସୁନ୍ଦର ଦିଶନ୍ତି ଏବଂ ତାଙ୍କର ଆହ୍ୱାନରେ ଆମେ ସମସ୍ତେ ଏକତ୍ରିତ ହେଇଅଛୁ ଆଜି ହୀରାକୁଦରେ ଆମେ ନବବର୍ଷ ବା ନୂଆଖାଇ ପାଳନ କରୁଅଛୁ আজি কেমতে লাগলা তোমাকে মানকে ভাল লাগলা নূয়াখাইরে সবকে ভেটি পারল কিন্তু আমার সাথে মিস করুছু আমମାନଙ୍କର বড় ভাই রমেশ ভাই সে নাহান্তি সে ফুলবাণীরে অଛନ୍ତି ଆଉ ଦିଦିଙ୍କର ହଜବେଣ୍ଡ ଆଉ ସେ ବୋଧେ କାଲି ଆଡ଼େ ଆସିବେ ଆଉ ରିଣ୍ଟୁ ଭାଇଙ୍କର ତାଙ୍କର ସାନ ପୁଅ ସେ ବି ଆସିପାରିଲେ ନାହିଁ ତାଙ୍କର ପଢ଼ାପଢ଼ି ଚାଲିଅଛି ସେଥିପାଇଁ ସେ ପହଞ୍ଚି ପାରିଲେ ନାହିଁ ଆଉ ଏ ଘର ମଝିଆ ଝିଅ ଶୁଭା ନାନୀ ସେ ହାଇଦ୍ରାବାଦରେ ଅଛନ୍ତି ସେ ମଧ୍ୟ ପହଞ୍ଚି ପାରିନାହାନ୍ତି କିନ୍ତୁ ଆଜି ଆମେ ସମସ୍ତେ ବହୁତ ସୁନ୍ଦରରେ ପାଳନ କରୁଛୁ।